ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ସାରା ଦେଶ ଏବଂ ଆମ ରାଜ୍ୟ ଏକ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି କରୋନା କାରଣରୁ ସମଗ୍ର ରାଜ୍ୟରେ ଆମର ଏକ ସମସ୍ୟାଦାୟକ ସ୍ଥିତି ଏବେ ଅଛି ଦର୍ଶକ ବନ୍ଧୁ କରୋନାକୁ ଆମକୁ ହରାଇବା ପାଇଁ ପଡ଼ିବ କରୋନା ଉପରେ ଆମକୁ ବିଜୟ ପ୍ରାପ୍ତ କରିବା ପାଇଁ ପଡ଼ିବ କରୋନା ମାନବ ଜାତି ବିରୁଦ୍ଧରେ ଏକ ଭାଇରସ୍ର ଯୁଦ୍ଧ ଡାକରା ତାକୁ ଫରେଇବା ପାଇଁ ତା ଉପରେ ବିଜୟ ଲାଭ କରିବା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି ଆମକୁ ସମସ୍ତଙ୍କୁ ତାକୁ ମାନିବା ପାଇଁ ପଡ଼ିବ କାର୍ଯ୍ୟକ୍ରମର ଆରମ୍ଭରେ ମୋର ଅର୍ଗସର ଦର୍ଶକ ବନ୍ଧୁମାନଙ୍କୁ ଆଉ ସମସ୍ତଙ୍କୁ ବିନମ୍ର ଅନୁରୋଧ ଆପଣମାନେ ସାମାଜିକ ଦୂରତା ମେଣ୍ଟେନ କରନ୍ତୁ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ସରକାର ଯେଉଁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେଉଁ ଯେଉଁ ଜାଗାରେ ଯେମିତି ଯେମିତି ରହିବାର ପରାମର୍ଶ ଦେଇଛନ୍ତି ତାକୁ କାୟ ମନୋବାକ୍ୟରେ ପାଳନ କରନ୍ତୁ ହୁଏତ ଆମେ ଭାବୁଥିବା ହେବନି କିଛି କିନ୍ତୁ ଆମ ଅଜାଣତରେ କରୋନା ଆମକୁ ବା ଆମ କାରଣରୁ ଆଉ କାହାକୁ ଅସୁବିଧାରେ ପକାଇପାରେ ଏ ପାଇଁ ସତର୍କ ରହିବାର ଅତ୍ୟନ୍ତ ଆବଶ୍ୟକତା ଅଛି ଆମେ ସମସ୍ତେ ସତର୍କ ରହିଲେ ହିଁ କରୋନାକୁ ହରାଇ ପାରିବା ଆଜି ଆମେ ଯେଉଁ ସମୟରେ ଅଛେ ଆମକୁ ଆମ ପରିବାରକୁ ଆମର ପାରିପାର୍ଶ୍ୱିକ ଲୋକମାନଙ୍କୁ ବଞ୍ଚେଇବା ପାଇଁ ଆମର ବ୍ୟକ୍ତିଗତ ସତର୍କତା ଅତ୍ୟନ୍ତ ଜରୁରୀ ଦର୍ଶକ ବନ୍ଧୁ ଉତ୍ତରଦାୟୀ କାର୍ଯ୍ୟକ୍ରମର ଆରମ୍ଭରେ ଆମେ ସମସ୍ତେ ସମାଜ ପ୍ରତି ଆମର ଦାୟିତ୍ୱ ଅଛି ଏ ଦାୟିତ୍ୱକୁ ଏ ଉତ୍ତର ଦାୟିତ୍ୱକୁ ଆସନ୍ତୁ ଆମେ ସମସ୍ତେ ପାଳନ କରିବା ଆର ହିଁ ଆମେ ସମସ୍ତେ ସୁରକ୍ଷିତ ହୋଇପାରିବା ଦର୍ଶକ ବନ୍ଧୁ ଅର୍ଗସ୍ର ସମ୍ପାଦକ ଭାବରେ ପ୍ରତି ଶନିବାର ମୁଁ ସିଧା ସିଧା ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସୁଛି ଆଲୋଚନାର ଉଦ୍ଦେଶ୍ୟ ହେଲା ଗୋଟିଏ ସପ୍ତାହ ମଧ୍ୟରେ ଆମେ ଯାହା କରିଛୁ ତାର ହିସାବ ଆମେ ଆପଣଙ୍କ ପାଖରେ ରଖୁଛୁ ଆଉ ଆପଣଙ୍କର ଆମ କାମର ଆକଳନ କରିବାର ଅଧିକାର ପୁରା ଅଛି ଦର୍ଶକ ବନ୍ଧୁ ଜଣେ ଦର୍ଶକ ବନ୍ଧୁ କିଛି ଦିନ ତଳେ ମୋତେ ଫୋନ୍ କରିକି ତାଙ୍କର ଖୁସି ବ୍ୟକ୍ତ କଲେ ଆଉ ମୋତେ ଧନ୍ୟବାଦ ଦେଲେ ଆଉ କୃତଜ୍ଞତା ଜ୍ଞାପନ କଲେ ଦର୍ଶକ ବନ୍ଧୁ ସାମ୍ବାଦିକତା ଆମର ପେସା ଆଉ ନିଶା ଏଥିରେ ଆମକୁ ସାବାସୀ ଆମକୁ ପ୍ରଶଂସା ଇଏ ଆମର ଅପେକ୍ଷା ନୁହେଁ ଯଦି ଆମର ଛୋଟିଆ ଉଦ୍ୟମରେ ଆପଣଙ୍କ ଜୀବନରେ ଛୋଟିଆ ପରିବର୍ତ୍ତନ ଆଣିବୁ ଆଣିପାରିବୁ ଆଣିପାରିଛୁ ନିଶ୍ଚିତ ଭାବରେ ସେଇଟା ଆମ ପାଇଁ ଆତ୍ମସନ୍ତୋଷର ବିଷୟ ଆମେ ଆପଣଙ୍କ ସାଙ୍ଗରେ ଆପଣଙ୍କ ସମସ୍ୟାରେ ଠିଆ ହେବା ଇଏ କେବଳ ଆମର ଧନ୍ଦା ନୁହଁ ଆମ କାମ ନୁହଁ ଇଏ ଆମ ଜୀବନର ପ୍ରତିବଦ୍ଧତା ଆପଣଙ୍କର ସେବା କରିବା ପାଇଁ ଆପଣଙ୍କ ସାଙ୍ଗରେ ଠିଆ ହେବା ପାଇଁ ସାମ୍ବାଦିକତା ହେଉଛି ମାଧ୍ୟମ ଏ ମାଧ୍ୟମରେ ଆମେ ଛୋଟିଆ ଗୁଣ୍ଡୁଚି ମୂଷାର ଦାୟିତ୍ୱ ପାଳନ କରିବା ପାଇଁ ବଦ୍ଧପରିକର দর্শক বন্ধু গত সপ্তাহের যে বিষয় আমি কোথা গোটে দুইটা বিষয় আপনার মুবি আমি আপোলো হসপিটালে জন রোগী ঠকুবার আপোলো হসপিটাল বিনা কারণের নিয়ম বাহারু যাই কি টঙ্কা লুট করি তথ্য আপনার সামনে উপস্থাপিত করে আপন মানে তা বহু দেখে বহু কলে ପ୍ରଶଂସା କଲେ ଆମେ ଏ ପ୍ରସଙ୍ଗକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲର କମିଶନରଙ୍କ ପାଖରେ ବି ପ୍ରସଙ୍ଗକୁ ଉଠାଇଛୁ ଦର୍ଶକ ବନ୍ଧୁ ପ୍ରସଙ୍ଗ ଉଠିବା ଦରକାର ଏବଂ ପ୍ରସଙ୍ଗରେ ଯିଏ ଉତ୍ତରଦାୟୀ ଭୁବନେଶ୍ୱର କ୍ଷେତ୍ରରେ ଆପୋଲୋ ହସ୍ପିଟାଲ ଯେଉଁଠି ଅଛି ଭୁବନେଶ୍ୱର ମ୍ୟୁନିସିପାଲ କମିଶନର୍ पाखरे ए विषय र तथ्य प्रमाण करा उपस्पित गराइ नियम कानुन रोगी मोगी मु बिना रे मास्क र दाम रो दाम को थर्मोमिटर र दाम जोटा रोगी लगौनी जो मास्क तिडिकि हजार हजार टंका लूट गर्ु আ বিুদ্ধ কার্যানুষ্ঠান হওয়া বি জরুরি অত সপ্তাহে চলিত সপ্তাহে প্রসঙ্গ উঠেছিল আপন মানে দেখি চন্তি আমি এই যে সরকারি অধিকারী মানে অনেক যে দায়িত্ব এ রাজ্য সাধারণ নগরিক নিম ভাঙিকি যুট করি তা বিধের কাজানুষ্ঠান নেওয়া পড়ব কী অধিকারী মানে কার্যানুষ্ঠান নে না তার কৈফত তার উত্তর দায়িত্ব সেমানু নাই পড়ব গণমাধ্যম ভাবরে। আমার দায়িত্ব যে প্রসঙ্গ আপন উঠোয়াটি যে দুঃখ আপন সমাজ আগে ব্যক্ত করুম আপনার আইনগত ভাবরে যাহার অধিকারী যদি আপনার অধিকার কু কি হত্যা করুচি আকার ম্যানেজ করি দেলা বল তাগড়া কু টিব না বিধের কার্যানুষ্ঠান নিয়ে যাবনা কারণ মুজিপ পাওনি দর্শক বন্ধু রোহন বাবু নয়াগড় ফোন যাগে অনেক রোহন বাবু কুতু হ্যালো আগে রোহন বাবু কুতু আপোন জানি থাকে আপোনালোকে নয়াগড় গঢ়ে পাঁচ বৰ্ষৰ কুনি ঝিয়ে তাক বিভক্ত ভাৱে হত্যা কৰা যায় আৰু তাক কিডনাপ কৰাৰ দশ দিন তাৰ মৃত দলিত সব তাৰ বাৰি পৰ বাৰি পটে পঢ়ি আপোন ৰে প্ৰচাৰিত হৈছিল ଆପଣ ତାକୁ ଗୁରୁତ୍ୱ ପ୍ରସାରିତ କରିଛନ୍ତି ସେଇ କିଛି ସମୟ ଭିତରେ କିନ୍ତୁ ତା ପରବର୍ତ୍ତୀ ସମୟରେ କୋଉ ନ୍ୟୁଜ ଚ୍ୟାନେଲ ରେ ତା ପ୍ରସାରିତ ହେଇନି କି ଆପଣଙ୍କର ମଧ୍ୟ ସେଇ ଉପରେ ଆଉ ତାକୁ ଦେଇନାହାନ୍ତି ଗୁରୁତ୍ୱ କିନ୍ତୁ ମୁଁ କହିବାକୁ ଚାହେଁ ଅର୍ଗସ ଆଜିକୁ ଯେତିକି ଦିନ ହେଲା ଆମେ ଦେଖୁଛୁ ମୁଁ ଗୋଟେ ଆପଣଙ୍କ ଅର୍ଗସ ବହୁତ ବଡ ଫ୍ୟାନ କହିଲେ ମାନେ ପ୍ରଶଂସା ବି କହିଲେ ବନି কাইলৈ যদি আমাৰ আশা কৰবি হত্যাণ্ড টি হেৰি চৰকাৰ পৰিযোজনা কৰিলে ঝিয় কুনি ঝিয়ৰি ৰাস্তা ঘা বুনাই নিজৰ ভোট চাউণ্ট

লোক মানে করছেন আর তদন্ত হয়েকি উপযুক্ত লোক দণ্ড পাইবা দরকার হ্যাঁ নিশ্চিত ভাবে আমি তাকে দেখেছু অন্য মানে কী দেখেনি সে উত্তর তো সে দেবে উত্তর দায়িত্ব নেছু আউথরে দেখেবাই যদি হয়েনি যদি দণ্ড মি দণ্ড মি আপনার জনসচেতনতা টিয়ারি অত্যন্ত জরুরি অপন কথা আমি আউথরে উঠেবার প্রতিশ্রুতি দেছু কিন্তু আপনার যে বিষয় উঠেলে পরিযাত্রা পুলিশ করু লা পুলিশ ডিজি মহোদয় পরিযাত্রা করা বোধ হো পুলিশ রত তা বড় কাম পরিপ্রতি যিয়ে অসদ্ ব্যবহার কলা তার ইজ্জত সহিত খেলা যিয়ে তা হত্যা কলা সে को न्याय दबार दायित्व पुलिस निश्चित भाव नयगढ़ जिलार एसपी को चिंता करने पड़ उत्तर पुलिस थाना को उत्तर इंस्पेक्टर महोदय को आपण तो परी बन राज्य सुरक्षा कथा कहले ଯେତେବେଳେ ପରିକୁ ହତ୍ୟା କରାଯିବାର ଅଭିଯୋଗ ଆସୁଛି ଏ ତଦନ୍ତକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆପଣ କାହିଁକି ନେଉନାହାନ୍ତି ନିଶ୍ଚିତ ଭାବରେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱକୁ ଆମେ ପାଳନ କରିବୁ ସେହି ପରିର ନୟାଗଡ଼ର ବିଷୟକୁ ପୋଲିସ ଆଗରେ ସମାଜ ଆଗରେ ଆଉଥରେ ବିତର୍କିତ କରିବାର ଆମର ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱର ସହିତ ନେବୁ ଆଉ ଦେଖେଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ଅଞ୍ଚଳରେ ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କର ଖବର ଲୋକଲୋଚନକୁ ଆଣିଥିଲା ଦୁଇ ଦିନ ପୂର୍ବରୁ ଧନ୍ୟବାଦ ଦେବି ସାମ୍ବାଦିକ ସୁଶାନ୍ତ ବାବୁଙ୍କୁ କାରଣ ଆମେ ଦେଖିଛୁ ସୁଶାନ୍ତ ବାବୁଙ୍କର ଗୋଡରେ କିଛି ପେନ୍ ଥିଲା ସେଥିରେ ମଧ୍ୟ ସେ ଆସି ନ୍ୟୁଜ କଭରେଜ କରିବା ପାଇଁ ଆସିଥିଲା ଆମ ଅଞ୍ଚଳକୁ ଆଗର ରିକ୍ୱେଷ୍ଟ ସାର୍ ଆପଣଙ୍କୁ ରହିବ ସେଇ ନ୍ୟୁଜ ଟା ଆଉଥରେ ରିପ୍ଲେ କଲେ ହୁଏତ ସରକାରଙ୍କ ପାଖରେ ପହଞ୍ଚିବ ସେ ଦି ଭଉଣୀ କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା ନିଶ୍ଚିତ ଭାବରେ ସମସ୍ୟା ଉଠେଇବା ସର୍ବେଶ୍ୱର ବାବୁ ଆମର ଦାୟିତ୍ୱ निश्चित भावे जोटि लोक मैले असुविधार अन्तिर समस्या अझ हाप बड खबर है पारे चकचक्य भएर रहनैतिक वाद बिवाद बड प्रसङ्ग है पारे आम आमे अर्गसप काम गरुवा लोक म प्राथमिकता बिकास र पछधाडी लोक समस्या को ଆଜେଣ୍ଡାର ଉପରକୁ ନେବା କାରଣ ତାଙ୍କୁ ଅଧିକା ଆଟେନସନର ଆବଶ୍ୟକତା ଅଛି ଆଠଗଡ଼ର ଆମ ପ୍ରତିନିଧି ଯେଉଁ ଭଉଣୀ ଦୁଇ ଜଣଙ୍କ କଥା ଦେଖାଇଛନ୍ତି ଆମ ସ୍କ୍ରିନ୍ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିଥିବ ନିଶ୍ଚିତ ଭାବରେ ଆମର କାମ ହେଉଛି ବିଷୟକୁ ଫଲୋଅପ୍ କରିବା ଆଉ ଥରେ ମନେ ପକାଇବା ଆଉ ଆପଣମାନେ ମଧ୍ୟ ଆପଣମାନଙ୍କୁ ଅନୁରୋଧ ଏଇ ଯେଉଁ ଖବର ସମ୍ବେଦନଶୀଳ ଖବର गरिब लोक खबर जहाँ नैक आसुचु आपणको सामनारे, थरे आपणको मोबाइल फोन को व्यवहार गरु आपेयर लकु बेसी लोकपा पहुँच गणतन्त्र तार इम्प्याक्ट निश्चित भावी तिरिह अख्तार नूर भिडियो कन्फरेन्सिङ माध्यम अख्तारनूर

ଯାହା ଆମ ନଜରକୁ ଯେତେବେଳେ ଆସିଲା ଆମେ ତାହାକୁ ତୁରନ୍ତ କଟକ କଟକ ମହାନଗର ନିଗମ କମିଶନର କଟକ ଜିଲ୍ଲାପାଳ ଆଉ କେନ୍ଦ୍ରାଞ୍ଚଳ ଆର୍ଡିସିଙ୍କୁ ସାଙ୍ଗେ ସାଙ୍ଗେ ଅଭିଯୋଗ କରିଥିଲୁ ତ ଏହି ବିଷୟରେ ଆମେ ଚାହୁଁଛୁ ଏହାର ଆହୁରି ମିଡ଼ିଆ ମାଧ୍ୟମରେ ଆହୁରି ଏଡ଼ା ବ୍ୟାପକ କରାଯାଉ ଯେଉଁଥିପାଇଁ କି ସେ ଜଳାଶୟ ଜାଗାରେ ଯେଉଁ ଯନ୍ତ୍ରୀ ଅଫିସର ଯେଉଁମାନେ ସମ୍ପୃକ୍ତ ଅଛନ୍ତି

ଅନ୍ୟ ବ୍ୟବହାରପାରିବ ନାହିଁ ଯଦି କଟକରେ ଜଳାଶୟ କିସମ ଜାଗା ଉପରେ ଜଳାଶୟକୁ ପୋତି ତା ଉପରେ ଯଦି କିଛି ତିଆରି କରାଯାଉଛି ଇଏ ବେଆଇନ କାମ ନିଶ୍ଚିତ ଭାବରେ ଜଣେ ସଚେତନ ନାଗରିକ ଭାବରେ ଆପଣ ପ୍ରସଙ୍ଗକୁ ଆମ ଫୋରମ୍ରେ ଉଠାଇଛନ୍ତି ନିଶ୍ଚିତ ଭାବରେ ମୁଁ ଆମର କଟକ ପ୍ରତିନିଧିଙ୍କୁ କହିବି ଆର ସତ୍ୟାସତ୍ୟକୁ ଯାଞ୍ଚ କରିବେ ଏବଂ ଗଣମାଧ୍ୟମ ଭାବରେ କଟକର ମ୍ୟୁନିସିପାଲ କମିଶନର ହୁଅନ୍ତୁ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ପାଖରେ ପ୍ରସଙ୍ଗକୁ ଉଠାଇବା ଖାଲି ଏଇଥିପାଇଁ ନୁହେଁ ଯେ ବେଆଇନ କାମ ହେଉଛି କିନ୍ତୁ ଅର୍ବାନ୍ ଏରିଆରେ ଯେତେବେଳେ କଂକ୍ରିଟ୍ ଜଙ୍ଗଲ ତିଆରି ହେଉଛି ଯେତେବେଳେ ଭୂତଳ ଜଳସ୍ତର କମିଯାଉଛି ସେତେବେଳେ ଜଳାଶୟମାନଙ୍କର ଆବଶ୍ୟକତା ଏନଭାଇରମେଣ୍ଟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇଏ যে আবশ্যকতা অ আবশ্যকতা সরকার মানে প্রশাসনিক অধিকারী মানে মানিবা দরকার তেমন নিশ্চিত ভাবে প্রসঙ্গে ছানভিনবু সে জায়গার ঠিয়া হবু সে প্রসঙ্গ উঠেবু যে যদি নিয়ম ভাঙিকি কিছু হোথায় এতে জনসচেতনতা তেয়ারি করি অর্গসবি তার ছোটিয়া যোগদান দেব আপন আমঠ অপেক্ষা রকি ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କାରଣ ଏ ଫୋରମ୍ରେ ଆସି ଯେତେବେଳେ ଆପଣ ଉଠାଇଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଆ ମାଧ୍ୟମରେ ତ କଥା ପହଞ୍ଚିଯିବ ତାପରେ ବି ଆମେ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠାଇବୁ ନିରଞ୍ଜନ ବାବୁ କେଉଁଝରରୁ ଅଛନ୍ତି ନିରଞ୍ଜନ ବାବୁ କୁହନ୍ତୁ ଆଜ୍ଞା କେନ୍ଦର ଜିଲ୍ଲା ଗରିଚନ୍ଦନପୁର ଘସାଣର ଯୋଉ ଠାକୁରପଡା ପଞ୍ଚାୟତ ଘସାଣ ଗ୍ରାମରେ ଆମର ଯିଏ ଆମର ସମିତି ସଭ୍ୟ ଅଛି ତ୍ରିଲୋଚନ ମହାନ୍ତ ସେ ଠିକାଦାର କାମ କରି ଆମର ଯୋଉ ଆବାସ ଯୋଜନା ଗୁଡା ସବୁ ଦୁର୍ନୀତି ହେଇଛି କିଛି କାମ ହେଇନି କିନ୍ତୁ ଫାଇନାଲ ବିଲ୍ ଉଠେଇ ଯାଇଛି ଗରିବ ମୁଣ୍ଡା ମାନଙ୍କର ତାପରେ ଯୋଉ ଲାଟିନ୍ ଗୁଡା ଆମର ଅଛି ଶୌଚାଳୟ ଗୁଡା ସେଗୁଡା କିଛି କାମ ହେଇନି କିନ୍ତୁ ଫାଇନାଲ ବିଲ୍ ଉଠେଇ କରିକି ନେଇଯାଇଛନ୍ତି আজ্ঞা দেখন্তু পকা ঘৰ আপোনাৰ কওঁ মু বোধহে আপোনাৰ আদিবাসী লোকমানকৰ কথা উঠা নিশ্চিত ভাৱে সমাজৰ গৰীবৰু গৰীব লোক সেই মানে হেৰি দিন মজুৰিয়া কৰি চলুবে তৰখানা ঘৰৰ কথা কওঁখানাৰ মত্ব ଗରିବ ଘରର ମାମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ ପନ୍ଦର ତାରିଖରେ ଯେତେବେଳେ ଲାଲକିଲ୍ଲା ଉପରୁ କହିଥିଲେ କାହାକୁ ଲାଗୁଥିବ ପ୍ରଧାନମନ୍ତ୍ରୀ ପାଇଖାନା କଥା କ'ଣ କହୁଛନ୍ତି ବୋଧହୁଏ ଆମ ଦେଶର ଆମ ରାଜ୍ୟର ଗରିବ ମା' ଭଉଣୀମାନଙ୍କ ପାଇଁ ମା' ଭଉଣୀମାନଙ୍କର ସମ୍ମାନ ପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଯେଉଁ ଅଞ୍ଚଳର ବିଷୟ ଉଠଉଛନ୍ତି ଆମେ ଚେଷ୍ଟା କରିବୁ ଯେଉଁ ବ୍ୟକ୍ତିର ନାଁ କହୁଛନ୍ତି ତାକୁ ଏକ୍ସପୋଜ୍ କରିବା ପାଇଁ ଆଉ ଯେଉଁମାନେ ଆର କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ମତ ନେବା ପାଇଁ ଦର୍ଶକ ବନ୍ଧୁ ଆମେ ଗୋଟିଏ କଥା ଅର୍ଗସ୍ରେ ଆମର ପ୍ରତିନିଧିମାନଙ୍କୁ କହିଛୁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଠିଆ ହେବୁ आउ लोक को के हत्या पारेको लोकोंको अधिकार अधिकारको छडौँ आमे लोकको को सीधा समालोचना को नबु दर्शक बन्धु गणमा पक्ष नुहेँ किंतु आमे गोट व्यक्ति हत्या करा हत्याउँछ তা তাে ঠিয়া হয়ে কি পক্ষভুক্ত হওয়া পাই আমার বিলকুল চিন্তা নাই। আপন যে আদিবাসী লোক কথা কৌঁচা আমি সেমান সহ ঠিয়া হবু যে পকা ঘর কু হড়প করুচি যে ব্যক্তি তাঁকর পাইখানা হড়প করছি তা বিধের আমর শাণিত হব আমি আমি য ପଇସା ହଡ଼ପ କରି ଖାଇଦେଉଛି ଗରିବ ଲୋକର ସିଏ ଆମର ଗୁଆଦିଆ ବନ୍ଧୁ ନୁହେଁ ଆମେ ଅପ୍ରିୟ ସିୟ ଶବ୍ଦର ସଂଯୋଜନା କରିବା ପାଇଁ ଅର୍ଗସ୍ର ପ୍ରତିନିଧିମାନେ ପ୍ରସ୍ତୁତ ଅଛନ୍ତି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆଦିବାସୀମାନଙ୍କର ପ୍ରସଙ୍ଗକୁ ଆମେ ଉଠାଇବୁ ଏବଂ ସେମାନଙ୍କ ସମସ୍ୟାକୁ ଉଠାଇକି ପ୍ରଶାସନିକ ଅଧିକାରୀମାନଙ୍କୁ ଉତ୍ତର ତଲବ କରିବୁ ଆଶା କରିବୁ সে যা অন্যায় যদি তার সমাধান রাস্তা নিশ্চিত বাহার ঢেঙ্কানু সত্যভান বাবু অনেক সত্যভান বাবু কুতু হ্যালো স্যার নমস্কার নমস্কার ঢেকানা জেলা কাল ব্লক করগোলা পঞ্চায়েত কুন্ডি সাইর জাহাজ যে জৈন অবস্থায় রাখছিল তার অর্ঘসে বাঁজলাপরে আমার সামাজিক সংগঠন সমস্ত সাথ বডেলে কিন্তু আজ যাকে সরকারি বাবু কিনা সে জায়গায় পৌঁছিপার না পচবে আসলে যদি পুনঃপ্রসারণ করা যা বহ ভাল হ্যাঁ এবং আমার সূর্য ভাইগুড়ি অনেক প্রতিনিধি তা ধন্যবাদ এইভাবে নিউজ কর দেখুন আপনার ধন্যবাদ आपण को अशेष अशेष धन्यवाद किंतु खोला मनरे में जे धन्यवाद आम को आवश्यकता ना ये तो आम दायित्व ये तो आम कर्तव्य हाँ सरकारी साज्य कहीं पहुँचिलानी, ये प्रसंग हो पारे, कि समाज में भी एमती लोक अच्छा लोक दुख देखिले हृदय को कष्ट हो আমি তো গণমাধ্যম চলাউছু আমি তো পয়সা লোক নুহে কিন্তু লোক সমস্যাকু লোক আগে প্রসারিত করবার আমি আমার দায়িত্বক মনকু তা উচিত ভাবে দেখাই পুজমে কি তো আসি সাহায্য হি রহিলা প্রশাসন কেইকি শুণু সরকার এমি ব্যবস্থা না যে অসুবিধার পড়ু থা লোক যোজনা নাই চৰকাৰ জবাব ত মই পাৰিব চৰকাৰক জবাব দাবী পাৰিব গোটেই পৰিবাৰ অসুবিধাৰে অৰকাৰ লোক জবাব মাগিব পাৰিব ইয়ে কেৱল গোটেই অঞ্চলৰ কংক হাড়ৰ সমস্যা হৈ থাকে কিন্তু আপোন মোবাইল ফোন যদি ওড়িশা সাৰা ইয়ে প্ৰসংগটো আগকু বঢ়াইব ସରକାରକୁ ଭୁବନେଶ୍ୱରରେ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ ଆମକୁ ଏଇଭଳି ବ୍ୟବସ୍ଥା ତିଆରି କରିବା ପାଇଁ ପଡ଼ିବ କଙ୍କଡ଼ାହାଡ଼ର ଲୋକ ପାଇଁ କଟକର ଲୋକ ବି ଉଠାଇପାରେ ଆଉ ମାଲକାନଗିରିର ଲୋକ ପାଇଁ ଢେଙ୍କାନାଳର ଲୋକ ବି ସ୍ୱର ଉଠାଇପାରେ କାରଣ ଆମେ ସମସ୍ତେ ଓଡ଼ିଶାବାସୀ ଓଡ଼ିଶାର ଲୋକମାନେ ଯଦି ପରସ୍ପରକୁ ସହଯୋଗର ହାତ ବଢ଼େଇବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଠିଆ ହେବା ଅନେକ ଭାଇ ଭଉଣୀଙ୍କର ସମସ୍ୟା ସମାଧାନ ହୋଇଯିବ ଏ ଭିତରେ ମୁଁ ଆଉ ଗୋଟିଏ କଥା କହୁଛି କାକଟପୁର ଅଞ୍ଚଳର ଗୋଟିଏ ବିକଳ ଚିତ୍ର ଆମେ ଦେଖାଇଥିଲୁ ବ୍ଲକ୍ ଅଫିସରୁ ଶହେ ମିଟର ଦୂରରେ ଗୋଟିଏ ପରିବାର ଆଠଟି ଛୁଆଙ୍କୁ ଧରିକି ସେ ଲୋକ ଦିବ୍ୟାଙ୍ଗ ତାଙ୍କର ଛୁଆ ବି ଦିବ୍ୟାଙ୍ଗ ତାଙ୍କର ଝିଅ ଜୋଇ ଚାରିଜଣ ପିଲାଙ୍କୁ ଛାଡ଼ିଦେଇ ଅଜାୟଙ୍କ ପାଖରେ ପଳେଇ ଯାଇଛି ଯେଉଁ ଆଠ ମାସର ଛୁଆ ଅଛି ତା ଆଙ୍ଗୁଠି ଚୁଚୁମି ଚୁଚୁମିକି ହାତ ସମ୍ପୂର୍ଣ୍ଣ ରୂପେ ଘା ହେଇଯାଇଛି ଏହି ଅବସ୍ଥାରେ ଗୋଟିଏ ଚିତ୍ରକୁ ଆମେ ଓଡ଼ିଶା ସାମ୍ନାରେ ଉପସ୍ଥାପିତ କରିଥିଲୁ ଆମେ ଉପସ୍ଥାପିତ କରିକି ଆମେ ଚାଇଲ୍ଡ ଯେଉଁ ଅଛି ବିଭାଗ ତାଙ୍କ ନଜରକୁ ଆଣିଥିଲୁ ଶିଶୁ ଅଧିକାର ଅଧିକାରୀ ଯେଉଁମାନେ ଅଛନ୍ତି ଆମେ ସେ ପିଲାଙ୍କ ପାଖରେ ପହଞ୍ଚିବାର ବାର ଚଉଦ ଘଣ୍ଟା ମଧ୍ୟରେ ବ୍ଲକର ଅଧିକାରୀମାନେ ପହଞ୍ଚିଲେ ସେଥିରୁ ଦୁଇ ଜଣ ପିଲାଙ୍କୁ ନେଇକି ଅନ୍ୟତ୍ର ରଖିବାର ବ୍ୟବସ୍ଥା କରିଲେ ଯେଉଁ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଜଣେ ଦିବ୍ୟାଙ୍ଗ ପିଲା ତାର ଦିବ୍ୟାଙ୍ଗ ଛୁଆ ତାଙ୍କ ପାଖରେ ଅଙ୍ଗନବାଡ଼ିର ଯେଉଁ ସରକାର ଯୋଜନା କରିଛନ୍ତି पुष्टिकर खाद्य काईक पहुँची नहीं जो आठ मसर छुआ अच्छी ए सरकार अधिकार दे अधिकार कहीं पूरण हो ये प्रसंग को आमक तो उठाईवाई पड़े निश्चित भाव निश्चित भाव ये गुरुत्वपूर्ण विषय ए प्रसंग को आम उठेलु आर फल भी मिली

উঠে বা তা সমস্যা বুঝিবা ইয়ে তো হচ্ছে প্রশাসন রাম ইয়ে প্রশাসন কাইকি এ কাম বুঝলানা প্রশাসন যে লোকর ঘরক আপনার দেখুম সে কি তাল তাপ্কা ঘরে পাল পকা ঘরে রই যে ব্যক্তি রিয়ে জন ভূমিহীন ব্যক্তি যদি সরকার অার ভূমি না ताको भूमि ताको पक्का घर दिया से पक्का घर की कहीँक तापाले पहुँचु ए उत्तर दायित्व जति के ताहले व्यवस्था चाहिँ केमिति दर्शक बन्धु ए को आमे उठै ठु आमे ए दाबीको मो पक्षरे भूल हे ता समस्या समाधान है समाज आगेरे आगे को आगेरे प्रशासन आगेरे आगे प्रसङ्ग आगे उठैवा गणमाधम दायित्व আমার ছোটিয়া কামরে যদি গোটে পর মঙ্গল হল আধে আত্মসন্তোষ আছে নাইপারে গণমাধ্যমে কাম করি নয়াগড় সমীর সমীর বাবু কুতার হ্যালো আজ্ঞা সমীর কুত আমস নমস্কার নয়গড় সমীর ভট্ট কিন আজ্ঞা আজ্ঞা

पार्टी नुहे राजनेता नुहन् आपण प्रशासनिक अधिकी आपसाक पिन्धु लोक मै आपण गरीब ओडिया लोकर टिकस पैसा पैसे दरमा देउँछ आपण्ड दायित्व कर्तव्यको बुझ्नु लोक सेन्टिमेन्टको बुझ्नुप चेष्टा परि जाँतु ठिक अझ परि जति चुप आपि बसि निश्चित भाव लज्जार विषय आप गुत्वित नै आमर दृढ विश्वास सुनन्द बाबु पर्जङ्गरु हित्यानन्द बाबु नित्यान बाबु सर नमस्कार नमस्कार. सार, आ,

ইয়ে কেউ রাজনৈতিক বাদ বদর প্রসঙ্গ নুহে গোটি গরিব লোকর ছুয়ার পেটর প্রশ্ন তাকে খাইবার প্রশ্ন যদি আপনার লাগু চঞ্চকতা করি কাটি দিয়ে যাই ভা পয়সার সি চলু নিশ্চিত ভাবে আমি আপনার পাখে পচবে ইয়ে হচ্ছে সেই পরধিকার তাল মিল ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କିଏକା ଘରୁ ଆଣିଦେଉନି ଯଦି ଗୋଟିଏ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛି ପରିବାରର ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ପାଇବେ ଇଏ ଦେଶର ରାଜ୍ୟର ନିୟମ ଭାରତ ସରକାର ଏଥିପାଇଁ ପଇସା ଦେଉଛନ୍ତି ସ୍ଥାନୀୟ ପ୍ରଶାସନର କାମ ହେଉଛି ସେ ଲାଭକୁ ସେ ବ୍ୟକ୍ତି ପାଖରେ ପହଞ୍ଚେଇବା ଯଦି ପହଞ୍ଚୁ ନାହିଁ କାହିଁକି ପହଞ୍ଚୁନାହିଁ କାହା ଯୋଗୁଁ ପହଞ୍ଚୁ ନାହିଁ ଆପଣ ଆମ ଫୋରମ୍ରେ ଏ ପ୍ରଶ୍ନ ଉଠାଇଛନ୍ତି ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନବୁ ଏବଂ କାହା ଯୋଗୁଁ କଟିଲା ତା ପାଖରୁ ତା'ର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗକୁ ଖୁବ୍ କମ୍ ଦିନ ଭିତରେ ଆମ ସ୍କ୍ରିନ୍ରେ ଉତାରିବୁ ହଁ ଶରଦ ବାବୁ ଭିଡ଼ିଓ କଲ୍ ମାଧ୍ୟମରେ ଅଛନ୍ତି ଶରଦ ବାବୁ କୁହନ୍ତୁ ହ୍ୟାଲୋ ଆଜ୍ଞା କୁହନ୍ତୁ ଶରଦ ବାବୁ ନା ମୁଁ ଲକ୍ଷ୍ମୀ ନାରାୟଣ ପଣ୍ଡା କହୁଛି କଳାହାଣ୍ଡିରୁ ଦେଖନ୍ତୁ କଳାହାଣ୍ଡିରେ ବହୁତ ସାରା ସମସ୍ୟା ଅଛି ଆପଣ ଲାଞ୍ଜିଗଡ଼ ପଳେଇବେ ଏମରାମପୁର ପଳେଇବେ ବା ପଳେଇବେ ସେଠି ବହୁତ ସାରା ମୌଳିକ ସମସ୍ୟା ସବୁ ଅଛି ଯେଉଁଟାକି ଅନ୍ୟ କୌଣସି ଚ୍ୟାନେଲ ଦେଖାଉନାହାନ୍ତି ଆମେ ବିଶ୍ୱାସ କରୁ କି ଅର୍ଘ ସେଇଟାକୁ ଦେଖେଇବ কিন্তু এব অ কিন্তু কলহী সমস্যা উঠাব নে কাহি আমি অৰ্গ কলা যেতিয়া মৌলিক সমস্যা অঁ উঠো নিশ্চিত ভাৱে আপোনাৰ লাইন ৰেলোচনা দেখন্তু যদি দেখন্তু আমাৰ সীমা থাই পাৰে কিন্তু আমার কণ সীমা অপন কিছু বুঝবার আবশ্যকতা নাই। আপনার সমস্যা অপনকর পুরা অধিকার অপেক্ষা রক্ষা অর্গস ঠার অগস দেখব কারণ আমি ভুবনেশ্বর এসি রুমরে বসি সাধিকতা করুত গণমাধ্যম নু আমার কাম হউচি গ্রাসরুট্র যে সমস্যা সমাজ আগে উপস্থাপিত করা কেতে ফল বাহার ন বাহার সে তো পরর কথা କିନ୍ତୁ ଯଦି କଳାହାଣ୍ଡିର ସମସ୍ୟାକୁ ଆମେ ଉଠାଇ ପାରୁନୁ ଆମର ବିଫଳତା ହେଉଛି ଆମେ ଦେଖାଇ ପାରୁନୁ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଆତ୍ମସମୀକ୍ଷାର ବିଷୟ ଆମ ପାଇଁ ଚିନ୍ତାର ବିଷୟ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣ ଯେଉଁ ଯେଉଁ ପ୍ରସଙ୍ଗ କହିବେ ତା ଉପରେ ଆମେ ତର୍ଜମା କରିବୁ ତାକୁ ଆମେ ଦେଖେଇବୁ ନିଶ୍ଚିତ ଭାବରେ ଜନସାଧାରଣ ହିସାବରେ ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ସମସ୍ୟା କ'ଣ ସୋସାଇଟି ଆଗରେ କହିବା ପାଇଁ ଆପଣ ଯେଉଁ ସମସ୍ୟା କହିବେ ପ୍ରଶାସନିକ ଅଧିକାରୀମାନଙ୍କର ତା ଉପରେ ବି କିଛି ତର୍କ ଥାଇପାରେ ସେମାନେ ହୁଏତ କହିପାରନ୍ତି ଆମେ ଦଶଟା କାମ କରିପାରିବୁ ପନ୍ଦରଟା କାମ କରିପାରିବୁ ନାହିଁ କିନ୍ତୁ ଆପଣଙ୍କର କହିବାର ଅଧିକାର ଅଛି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ପ୍ରଶାସନିକ ଅଧିକାରୀମାନଙ୍କୁ ତାଙ୍କର ପ୍ରତିକ୍ରିୟା ପଚାରିବାର ଆମର ନୈତିକ ଦାୟିତ୍ୱ ଆଉ କର୍ତ୍ତବ୍ୟ ସେ କର୍ତ୍ତବ୍ୟ ଆମେ ପାଳନ କରିବୁ ଯଦି ଆପଣଙ୍କ କଥାରେ ଦମ୍ ଅଛି ଯଦି ଆପଣଙ୍କର ଅଧିକାର ନା୍ୟ ଅଧିକାର ଅଛି ଯଦି ଆପଣଙ୍କ ଅଧିକାରକୁ ଆପଣ ଉଚିତ ଦାବି କଲା ପରେ ବି ପ୍ରଶାସନିକ ଅଧିକାରୀମାନେ ମିଛ କହୁଛନ୍ତି ଆମର ପ୍ରତିନିଧି ଆପଣଙ୍କ ସାଙ୍ଗରେ ଠିଆ ହୋଇକି ଆପଣଙ୍କ ପାଇଁ ଜବାବ ସୁଆଲ କରିବା ପାଇଁ ତର୍କ କରିବା ପାଇଁ ପ୍ରସ୍ତୁତ ରହିବେ ଇଏ ତ ହେଉଛି ଅର୍ଗସ୍ର ଏଡ଼ିଟୋରିଆଲ ପଲିସି ଆମେ ନିଶ୍ଚିତ ଭାବରେ ମୋତେ ଆତ୍ମସନ୍ତୋଷ ମିଳୁଛି ଯେ ଆପଣ ଅର୍ଗଜ ଠୁ ଅପେକ୍ଷା କରୁଛନ୍ତି ଓଡ଼ିଶା ସାରାର ଏତେ ସମସ୍ୟା ଉଠାଯାଉଛି କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଯେଉଁଟା ବଡ଼ ସମସ୍ୟା ଅଛି ସମସ୍ୟା ଘେରିକି ଅଛି ଆମେ କାହିଁକି ଉଠଉନୁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ମୁଁ ମୋ ମୁଣ୍ଡକୁ ନେଉଛି ଅର୍ଗସ୍ର ସମ୍ପାଦକ ଭାବରେ ମୋର ଦାୟିତ୍ୱ ହେଉଛି ଓଡ଼ିଶାର କୋଣ ଅନୁକୋଣରୁ ଯେଉଁଠି ସାଧାରଣ ଲୋକ ତାର ସମସ୍ୟା କଥା କହିବ ଆମେ ତା ସାଙ୍ଗରେ ଠିଆ ହେବୁ ଯଦି ଓଡ଼ିଶା ସାରା ଆମେ ନେଟୱାର୍କ ତିଆରି କରିଛୁ ସବୁ ଜିଲ୍ଲାରେ ଆମର ପ୍ରତିନିଧିମାନେ ଅଛନ୍ତି ଆମ ପ୍ରତିନିଧିମାନେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ଯିବେ ଲୋକମାନଙ୍କ କହିବା ଅନୁସାରେ ତାଙ୍କ ସମସ୍ୟାକୁ ଉଠାଇବେ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବେ ଚେଷ୍ଟା କରିବୁ ଲୋକ ସମସ୍ୟାକୁ ସେଣ୍ଟର ଷ୍ଟେଜ୍କୁ ଯାଉ ନିଶ୍ଚିତ ଭାବରେ ମୁଁ କହୁଛି ସେକ୍ରେଟେରିଏଟ ଭିତରୁ ମନ୍ତ୍ରୀମାନେ କ'ଣ କହିଲେ ସେକ୍ରେଟେରୀମାନେ କ'ଣ କହିଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଓଡ଼ିଶାର ଗାଁ ଗଣ୍ଡାରୁ ସାଧାରଣ ଲୋକ ଯେଉଁ କଥା କହିଲା ସେଇଟା ଅର୍ଗଜ ପାଇଁ ଆହୁରି ଗୁରୁତ୍ୱ ରଖେ କାରଣ ସେକ୍ରେଟେରିଏଟ୍ ଭିତରେ ତ ବହୁତ ବୁମ୍ ବୁଲିବ ବହୁତ গণমাধ্যম অমানু দেখ গাঁ গন্ডার অসুবিধার লোক মানুষ দেখ আমঠা না কুণ্ঠা থা আউ কি বরাাদি গণমাধ্যম হো কচার করা থা আমর প্রত্যতা কড়াহি সাধারণ গরীব লোক মান সাগে রয়েছে যদি আমি আমার স্ক্রিন্রে তা রিফ্লেক্ট পারি নাও ସଂଗଠନର ସମ୍ପାଦକ ଭାବରେ ଗଣମାଧ୍ୟମର ସମ୍ପାଦକ ଭାବରେ ମୁଁ ନିଶ୍ଚିତ ଭାବରେ ମୋର ଏଇ ଯେଉଁ ଲାକୁନା ଅଛି ତାକୁ ସ୍ୱୀକାର କରୁଛି ଆଉ ମୁଁ ପ୍ରତିଶ୍ରୁତି ଦେଉଛି ମୋ ମୁଣ୍ଡ ଉପରେ ଦାୟିତ୍ୱ ନେଇକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏଇ ସପ୍ତାହରେ ଆପଣଙ୍କୁ ସାକ୍ଷାତ କରିବୁ ଆପଣଙ୍କ କହିବା ଅନୁସାରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଛାନ୍ଭିନ୍ କରିବୁ ଯଦି ଉଚିତ प्रसंग अपन उठाऊं चांती तार प्रतिक्रिया प्रशासन तो नवोही नवो आउ से समस्या समाधान हो तार अपेक्षा मध्य रखेबु गणपति बाबू अनुगुल रूप उचांती गणपति बाबु कौन तो अलविदा नमस्कार नमस्कार गणपति बाबू अलविदा अनुगुल दिलारो हिम्मतर का मजे रास्ता दुनिती है जी तो हमें

କରୁଛୁ ଅର୍ଗସ୍ରେ ଗାଁ ଘୋଟାଲା କାହା ପାଇଁ ବଡ଼ ବଡ଼ ଦୁର୍ନୀତି ବଡ଼ କଥା ହୋଇପାରେ କିନ୍ତୁ ଆମ ପାଇଁ ଯଦି ଛୋଟିଆ ଗାଁରେ ଘୋଟାଲା ହେଉଛି ସେଇଟା ଆମ ପାଇଁ ଛୋଟ ଗାଁ କିନ୍ତୁ ବଡ଼ ଘୋଟାଲା ହୁଏତ କେଉଁଠି ବଡ଼ ବଡ଼ ପ୍ରୋଜେକ୍ଟରେ କିଏ ପଇସା ଖାଇଗଲା ସେଇଟା କାହାକୁ କଷ୍ଟ ଡାଇରେକ୍ଟଲି ନ ଦେଇପାରେ কিন্তু আপোনাৰ যদি কালিটি খাৰপ হৈ যোটি দুইটা বৰ্ষা ঋতুৰে ধুই যাব পুনি আওেৰে তাক ৰিিপেয়াৰ কৰি যাব আও কি পইচা নাব ইয়ে নিশ্চিত ভাৱে এই ৰাজ্যৰ সাধাৰণ লোকৰ অৰ্থৰ অপব্যয় তু আমাই বড় খবৰ নিশ্চিতভাৱে যদি আম আপোন আম প্ৰিধি ওপৰত মোৰ সম্পাদক হিচাপে ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ସେ ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବେ ଏ ପ୍ରସଙ୍ଗକୁ ଉଠାଇବେ ଯିଏ ଆମ ଫୋରମ୍ରେ ଆସୁଛି କିଛି ପ୍ରସଙ୍ଗ ଉଠଉଛି ଆମରି ନୈତିକ ଦାୟିତ୍ୱ ପ୍ରାଥମିକତା ଦେଇକି ସେମାନଙ୍କର କଥାକୁ ସମାଜ ଆଗରେ ଉପସ୍ଥାପିତ କରିବା ଆପଣ ନିଶ୍ଚିତ ରହନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆସନ୍ତା ସପ୍ତାହକୁ ଆପଣଙ୍କୁ ଆଉ କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ରହିବ ନାହିଁ ହଁ आमे प्रसंग उठैले तार फल केते बाह्र बा, न बाह्र सिर बा, कथा किंतु आम दायित्व आमे पालन गरुति आपणको देउछु आ लोक समस्या उठैवा आमे बद्धपरिकर एउटा आमको कि धम्कैदे पारि डरैदै पारि उत्कोच उत्कच कि के बन्द गरिदिइपारि कारण अर्गस ଲୋକଙ୍କ ସମସ୍ୟା ଦେଖେଇବା ପାଇଁ ଅଛି ଆମେ ସତ୍ୟର ସନ୍ଧାନରେ ଅଛୁ ଆଉ ସବୁବେଳେ ଲୋକଙ୍କ ସାଥିରେ ଅଛୁ ସରିଫ ସେନାପତି ଭଦ୍ରକରୁ କହୁଛନ୍ତି ଆଜ୍ଞା କୁହନ୍ତୁ ସାର୍ ନମସ୍କାର ନମସ୍କାର ସାର୍ ମୁଁ ସାର୍ ଚାନ୍ଦବାଣୀ ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରୁ କହୁଥିଲି ଆଜ୍ଞା ସାର୍ ମୋର ସାର୍ ଅଭିଯୋଗ ଅଛି ଯେ ସାର୍

সামাজিক দূরতায় রবে আমার প্রতিনিধি আপনার পাখে পচবে আবশ্যকতা পড়লে আমি তাকে লাইভ কভারেজ করাই দেবা সেই জায়গার আপনার ঘণ্টেশ্বর কলেজের সমস্যা কেবল ভাবতু নি এই কলেজের সমস্যা যেতবে আমি প্রশ্ন উঠেবা কাইকে লাইব্রেরি না টয়লেট না ଯଦି ଟଏଲେଟ୍ ନାହିଁ ତାହେଲେ ପିଲାମାନେ ଖୁସିରେ କେମିତି କ୍ଲାସ୍ କରିକି ଘରକୁ ଫେରିବେ ଯେଉଁ ଯେଉଁ ସମସ୍ୟା ଆପଣ ଉଠଉଛନ୍ତି ଇଏ କେବଳ ଘଣ୍ଟେଶ୍ୱର କଲେଜର ସମସ୍ୟା ନୁହେଁ ଘଣ୍ଟେଶ୍ୱର କଲେଜ ଆପଣଙ୍କ ସମସ୍ୟାକୁ ଉଠାଇବା ଦ୍ୱାରା ଇଏ ପ୍ରତୀକାତ୍ମକ ହୋଇପାରେ ଓଡ଼ିଶାର କଲେଜମାନଙ୍କର ସ୍ଥିତିକୁ ଇଏ ଉଜାଗର କରିବ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ଛାତ୍ର ହିସାବରେ ଆପଣଙ୍କର ଅନ୍ୟ ସାଥିମାନଙ୍କୁ ଏକାଠି କରିବେ ଆମ ପ୍ରତିନିଧି ଆପଣଙ୍କ ପାଖରେ ପହଞ୍ଚିବେ ଆବଶ୍ୟକ ସ୍ଥଳେ ଆମେ ସିଧା ପ୍ରସାରଣ କରିକି ଯେଉଁ ଅଥରିଟି ଏ ସମସ୍ୟା ସମାଧାନ କରିବାର ଦାୟିତ୍ୱ ଜଣେ ପ୍ରତିନିଧି ଆପଣଙ୍କ ପାଖରେ ଠିଆ ହେବେ ଆଉ ଜଣେ ପ୍ରତିନିଧି ଯିଏ ସମସ୍ୟାର ସମାଧାନ କରିବାର ଅଧିକୃତ ବ୍ୟକ୍ତି କାହିଁକି ହେଲାନି ତାଙ୍କର ମଧ୍ୟ ଆମେ ଉତ୍ତର ମାଗିବା ପାଇଁ ଚେଷ୍ଟା କରିବା ଯଦି ଏତିକି ସଂଯୋଗ ତିଆରି କରିବା ହୁଏତ ଆପଣଙ୍କ ସମସ୍ୟା ଶୀଘ୍ର ସମାଧାନ ହୋଇପାରେ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କ କଲେଜର ସମସ୍ୟା ଉଠାଇଛନ୍ତି ଇଏ କଲେଜର ଛାତ୍ର ଆଉ ତ ଆସନ୍ତାକାଲିର ନାଗରିକ ନୁହେଁ ସିଏ ଆଜିର ନାଗରିକ ସିଏ ଯେଉଁଠି ତିଆରି ହେବ ତା'ର ଯଦି ବ୍ୟବସ୍ଥା ଠିକ୍ ରହିବ ନାହିଁ ସେ ପାଠ ପଢ଼ିବ କେମିତି ସମାଜକୁ ତାର ଯୋଗଦାନ ଦେବ କେମିତି ମୁଁ ଏକମତ ଆପଣଙ୍କ ସମସ୍ୟାକୁ ଆମେ ଉଠାଇବୁ ଆପଣ ମଧ୍ୟ ଆମର ପ୍ରତିନିଧିଙ୍କୁ ସହଯୋଗ କରନ୍ତୁ ଆପଣଙ୍କ ବନ୍ଧୁମାନଙ୍କୁ ଏକାଠି କରନ୍ତୁ ଆମେ ସାମାଜିକ ଦୂରତା ରଖିକି ଆପଣଙ୍କ ସମସ୍ୟାକୁ ଉଠାଇବୁ ନିଶ୍ଚିତ ଭାବରେ ଉଠାଇବୁ

যে বিভাগীয় পঞ্চাত কার্য নির্বাহী অধিকারী যে কি বাইশ টাকা লাঞ্চ মানুষ ভাইরা হস্ত হয়েছে আপনার আর্ কভরেজ করেছিল যা কি আমার খোর্ধা জিলাপালুষ্ঠান পরিবর্তে আজিকা রে বিভিন্ন গণমাধ্যম ফোকস করে एपरिक मु जो गोटे छोट गणमामर कर्मचारी मध्य छोट संवाददाता आजिका दिन में पीयू अजय रायपुर जे कि जरीपड़ा पंचायत तो चिलिका ब्लक जरीपड़ा पंचायत तो कार्यनिर्वाही अधिकारी से वर्तमान दुर्नीति लिप्त रहा सहित तो से बदय स्थल को चिलिका ब्लक विशया से अन्य स्थान को परन कर

जेहेतु गोटे कि प्रवासी लाच मगा घटना गणमा बहुत भारल होता कार्यानुष्ठान स्वरूप भी गणमा तरफ रु वर्तमान सुधा दुमास अतिक्रांत हो गांधी पियु कौन सार्जानुष्टान दिया जाए उठ बाबू निश्चित भाव बिश टाइम नुह ইয়ে গোটিপ অফ দ্য আইসবর্গ সাধারণ লোককর পয়সা অধিকার জনে কর্মচারী কু দেিয়ে যদি তার ইলেকট্রোিক প্রমাণ বুলুচি তাঁকু ট্রান্সফর করা ট্রান্সফর তো দণ্ড নুহে হ্যাঁ ট্রান্সফর তো করা যাই সে ট্রান্সফর হয়েকি যেগা কু ট্রান্সফর হলে সে যাও না আপনার যদি কোচ ইয়ে গোটে গহৃত অপরাধ ইয়ে ছোটিয়া কেস হয়ে পে বাইশ টাকার କଥା ହୋଇପାରେ ଚିଲିକା ବ୍ଲକର ବି ଡ଼ିଓଙ୍କୁ ଟିକିଏ ଚିନ୍ତା କରିବା ପାଇଁ ପଡ଼ିବ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଅନ୍ତୁ ନନେଲେ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ବାରମ୍ବାର ଉଠିବ ଆ ପଛରେ ଚାପରେ ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି ବା ପ୍ରଶାସନିକ ଅଧିକାରୀମାନଙ୍କର ଲାଞ୍ଚରେ ଭାଗ ଅଛି ଆର କେଉଁଠି ନା କେଉଁଠି ସନ୍ଦେହତା ତିଆରି ହେବ আপন নিজে বিডিও মহদয় নিজে লাঞ্চের ভাগিদার অমিত করতু না কার্যানুষ্ঠান নিউত এবং সাধারণ লোকর লাঞ্চ যৌচি তাঁক বি কাজানুষ্ঠান নেওয়া আপনার দায়িত্ব মুখ্যমন্ত্রী পরিসি মস টপ যদি পি সি শাসন দায়িত্বৰে সবুঠু বড়োকৰ বক্তব্য আপোন কণ নিম কৰি পি চি মষ্ট গো অন বন্ধ কৰাৰ দায়িত্ব প্ৰশাসনিক অধিকাৰী ভাৱে আপোনকৰ জিলাৰ কলেক্টৰ আকৌ নোট কু নি কাৰ্যানুষ্ঠান নি আমি নিশ্চিতভাৱে এই প্ৰসংগক আ উঠাইবু কাষকি কাৰ্যানুষ্ঠান নিগলানি তাৰ উত্তৰ তলব কৰিব

বর্তমান করোনা মহামারী সময় সবুপ্রেন্টর মানে যখানা বন্ধ হওয়ার ভিতরে আমি ছুঁকু কিছু মানে আমি প্রাইভেট ইয়ে আমি কিছু নিযুক্তি দিয়েছি মানে কিছু ছুঁ মানে চিঙ্গুড়ি প্ল্যাট বাবদরে কিছু ছুঁ মানে দরমা বাবদরে পাই তা ঘর সংসার করছেন কিন্তু আমার এত দুঃখ যে গভর্নমেন্ট আমরা কিছু বুঝু না তাৰপৰা কম্পানীৰ যো মনোমুখী যি ফাকুনী কোনো কি আমি কম্পানী মানে মাছ কিন্তু তাক পুৰা মাছ শুকুৱা ৰেটে কি যো বৰ্তমান গোটেই চাছ কল বেকো গোটেই কিলো প্ৰাশ সতুৰি অশী টকা খৰ্চ হৈ যাওঁ কিন্তু বৰ্তমান দুইশ ষাঠি টকাৰে সেনে কিন্তু আমাক ভাৰি কষ্ট হেৰি ছাৰে মোৰ মানে আপোনালোকৰ জানে নিউজ ফেন আপোনাৰ নিৰ্ভয় এটা মানে পুৰা ভাল চেনেল ভাল মানে যোনটাকি লাইন ৰে মানে যোন কোন প্ৰকাৰ ভয় নাই যাব নাই মানে নিৰ্দন্দৰে আপোনাৰ গভৰ্ণমেণ্টৰ আমি সহায় হি নাই নিশ্চিত ভাৱে আপোনাৰ আপোনাৰ তৃণমূল স্তৰৰ চাছী আপু কি মাছ চাছ কৰোঁ ইয়ে এই দেশৰ এই ৰাজ্যৰ আপোনাৰ ଚାଷୀମାନଙ୍କ ପାଇଁ ସରକାର ଗୁଡ଼ାଏ ଯୋଜନା ତିଆରି କରିଛନ୍ତି ଆପଣ ତ ବ୍ୟବସାୟ କରିବେ ବ୍ୟବସାୟ ସାଙ୍ଗରେ ଆପଣ ସମାଜ ପାଇଁ ମଧ୍ୟ ଆପଣ ଯୋଗଦାନ ଦେଉଛନ୍ତି ଯଦି ଆପଣ ଚାଷ କରିବେନି ଚାଷରୁ ଯଦି ଅମଳ ହେବନି ଆପଣ ଯେଉଁ ମତ୍ସ୍ୟ ଚାଷ କରୁଛନ୍ତି ଇଏ ବି ଚାଷ ଲୋକମାନେ ତାକୁ ନିର୍ଭର କରୁଛନ୍ତି ଖାଇବା ପାଇଁ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠଉଛନ୍ତି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଆପଣ ଯଦି ମେହନତ କରିକି ମାଛ ଉତ୍ପାଦନ କରୁଛନ୍ତି ଆଉ ଆପଣ କମ୍ପାନୀର ନାଁ କହିଲେ ଯଦି ମଧ୍ୟସ୍ଥିମାନେ ତାକୁ କିଣିକି ଆଉ କେଉଁଠି ବିକିକି ମୁନାଫା କମାଉଛନ୍ତି ଏ ମୁନାଫାଖୋରମାନଙ୍କର ମୁନାଫାରୁ କିଛି ତ ଆପଣଙ୍କ ପାଖକୁ ଆସିବା ଦରକାର ଆପଣ ଲୋକଙ୍କୁ କାମରେ ଲଗାଇବେ ଆପଣଙ୍କର ଗୁଜୁରାଣ ମେଣ୍ଟିବ ନିଶ୍ଚିତ ଭାବରେ ଇଏ ତ ପ୍ରସଙ୍ଗ ଚାଷୀକୁ तार उत्पादन र मूल्य इत ये ये देश देशले बड विषय उपयुक्त मूल्य मिला दरकार मु निश्चित भावी सहित सहमत आपण आउँदै जो प्रसंग प्रसङ्ग उठाउछु निर्भीकता को आउन प्रशंसा गरुन्छ निश्चित भावना म प्रतिश्रुति देउ आमकु कि डरै धम्कैक प्रलोभन देखैक बन्द गरिपार नै आमे साधारण लोक कथा उठैबु

দুনতি করজনদি আমিঘড়িবে গুবার যমানে ফিকসি মা কটে ৫ যাত্র ও হাজাত্র ওটা চিরি যাত্রওয়া আজমুনে আমক পইছাায় মেু নেই ওড় সরকার এতে দুর্নতি করজনি আ কটি চিফড কম্পানী রখি দিলে কটি রক্ষি দিলে প কম্পাী ফেন ফন ও ফন আ ও আন আপন আপন জামকাজমের কন করুজনী କେନ୍ଦ୍ରାପଡ଼ା ଅଞ୍ଚଳର ଯାଜପୁର ଜିଲ୍ଲାର ଲୋକ ଆଜ୍ଞା ନିଶ୍ଚିତ ଭାବରେ ଇଏ ଚିଟ୍ଫଣ୍ଡ ସମସ୍ୟା ତ ଏକ ବଡ଼ ସମସ୍ୟା ଯୋଉମାନଙ୍କର ପଇସା ଗଲା ସେମାନେ ବହୁତ ଅକଥନୀୟ ଅବସ୍ଥା ସାମ୍ନା କରିଛନ୍ତି ଆପଣ ଯାଜପୁର ଜିଲ୍ଲାରୁ ଜାମ୍ମୁ କାଶ୍ମୀର ଯାଇକି ସେଠି କାମ କରୁଛନ୍ତି ଆଉ ଆପଣଙ୍କର ପଇସା ଯେଉଁ ଫିକ୍ସ ଡିପୋଜିଟ୍ କରିଥିଲେ ସେ ପଇସା ମିଳୁନି ଇଏ ତ ଚିନ୍ତାର ବିଷୟ ସରକାର ତ ଚିପ୍ଫଣ୍ଡକୁ ପଇସା ଦେବା ପାଇଁ ଗୋଟିଏ ସ୍ପେଶାଲ ଫଣ୍ଡର ବ୍ୟବସ୍ଥା କରିଥିଲେ ତାର ବି କିଛି ବ୍ୟବସ୍ଥା ହେଇନି ଦେଖାଯାଉ ଆଗକୁ କ'ଣ ହେବ ନିଶ୍ଚିତ ଭାବରେ ଚିଟ୍ ଫଣ୍ଡ ସମସ୍ୟା ଉଠିବା ଦରକାର ଆଉ ସରକାର ତାକୁ ସମାଧାନ କରିବା ଦରକାର ଆପଣ ସୁଦୂର ଜାମ୍ମୁ କାଶ୍ମୀରରୁ ଆପଣ ଆମକୁ ଫୋନ୍ କରିଥିବାରୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ନିଶ୍ଚିତ ଭାବରେ ଏ ଓଡ଼ିଶାର ଏକ ପ୍ରମୁଖ ବିତର୍କିତ ପ୍ରସଙ୍ଗ ଏ ପ୍ରସଙ୍ଗ ଆଗକୁ ବି ଉଠିବ ନିଶ୍ଚିତ ଭାବରେ ଆମର ପ୍ରତିନିଧି ଇମ୍ରାନ୍

आज आम कार्यक्रम आम उत्तरदायी जो जो मानस देखुच्च दर्शक माना उत्तरदायी कार्यक्रम जरिया से जरिए फेसबुक रे कमेंट बॉक्स रे अनेक प्रश्न किमक प्रशंसा कर दर्शक मान जो प्रशंसा कर प्रश्न करें पढ़ीदेवि एवं शिव महां जो लिखिंज सरकार चुप रोच सदा बड़े कारण से पिसि चिन्तार आ जने जो खोरदा जिल्ला जो परी समस्याको जो जने दर्शक फोन गरि रोहन से अनेक अनेक धन्यवाद आमे उत्तरदायी कार्यक्रमले म आज नयगढ परिहत्याकाण्ड प्रसङ्गी उठाइ

रे सीधा सड़क सरकार लोक जो जो समस्या लोक जोटा कि सरकार से समाधान तो अर्गस मध्यम से समस्या कहते आम प्रसारण कर सीधा सड़क से समस्या होती है प्रशंसा अनेक दर्शक मैंने प्रशंसा करने सहित से ताड़चे युवराज सिपुन जैसे दर्शक से रही किसान ମଧ୍ୟ ସମାଧାନ କରାଯାଉ ଏଭଳି ଦର୍ଶକମାନେ ଆଜି ମଧ୍ୟ ଆମକୁ କମେଣ୍ଟ ବକ୍ସରେ କିଛି ପ୍ରଶଂସା ମଧ୍ୟ କରିଛନ୍ତି ଏବଂ କିଛି ମଧ୍ୟ ପ୍ରଶ୍ନ ମଧ୍ୟ ତାଙ୍କର ମଧ୍ୟ କରିଛନ୍ତି ତାଙ୍କ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଇବ୍ରାନ୍ ଆମ ପାଖରେ ସମୟ ତ କମ୍ ଅଛି ସବୁ ପ୍ରଶ୍ନର ଉତ୍ତର ଦେବା ଆମ ପାଇଁ ସମ୍ଭବ ହେବ ବା ନହେବ ସେଇଟା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ ମୁଁ ପ୍ରତୀକାତ୍ମକ ଭାବରେ ପ୍ରତି ସପ୍ତାହରେ ଆପଣଙ୍କ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ମୋର ଉପସ୍ଥିତି କେବଳ ସିମ୍ବଲିକ କେବଳ ପ୍ରତୀକାତ୍ମକ ଏଇଟା କହିବା ପାଇଁ ଆପଣମାନଙ୍କୁ ଆପଣ ନିର୍ଦ୍ଦ୍ୱନ୍ଦରେ ଅର୍ଗସ୍କୁ ଆପଣଙ୍କର ଚ୍ୟାନେଲ ବୋଲି ଭାବନ୍ତୁ ମୋତେ ବହୁତ ଚିନ୍ତା ନାହିଁ ଓଡ଼ିଶା ସଚିବାଳୟ ଭିତରୁ ଓଡ଼ିଶା ବିଧାନସଭା ଭିତରୁ କ'ଣ ହେଲା ବା ନ ହେଲା ତାକୁ ତ ଆମେ ଦେଖେଇବୁ ହିଁ କିନ୍ତୁ ଓଡ଼ିଶାର ପୁରପଲ୍ଲୀରେ ओडीशार गा गे जो मे गणमाध्यम आढुआळ रहुती जो माने मे क्रिमे आसुना रे आसुना एटरटेनमेंट आसुना स्पोर्टस आसुना रे आसुना जो मग गणमाध्यम बीट भेटे जो मग प्रसंग आसुनाही प्रसंग को उठ कि आम्ही उत्तरदायी कार्यक्रम माध्यमात ମୁଁ ଆପଣଙ୍କ ସହିତ ଘଣ୍ଟାଟିଏ ଯୋଡ଼ି ହୋଇକି ଗଣମାଧ୍ୟମର ଦାୟିତ୍ୱ ମୋର କ'ଣ ଅଛି ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ କ'ଣ ହୋଇପାରେ ଆପଣଙ୍କଠୁ ମୁଁ ସେଇଟା ବୁଝିବା ପାଇଁ ଆସୁଛି ଆପଣଙ୍କ ସହିତ ସିଧା କଥା ହେବା ପାଇଁ ଆସୁଛି ଆପଣ ବିନା ଦ୍ୟୁଧାରେ ବିନା ଚିନ୍ତାରେ ଯଦି ଆପଣଙ୍କୁ ଲାଗୁଛି ଅର୍ଗସ ଏଇଟା କରିବା କଥା କାହିଁକି କଲା ନାହିଁ ସେ ପ୍ରଶ୍ନକୁ ବିନା ଚିନ୍ତାରେ ଉଠାନ୍ତୁ ଦର୍ଶକ ବନ୍ଧୁ ଯୁଗ ବଦଳିଛି ଗୋଟିଏ ସମୟ ଥିଲା ଗଣମାଧ୍ୟମ ଭାବୁଥିଲା ଆମେ ଲୋକମାନଙ୍କ ସମସ୍ୟା ଉଠାଇ ଲୋକମାନଙ୍କ ପ୍ରତି ଗୋଟିଏ ସାହାଯ୍ୟର ହାତ ବଢ଼ଉଛୁ ଗୋଟିଏ ଭାବନା ଥିଲା ଗଣମାଧ୍ୟମ ଲୋକଙ୍କୁ ସାହାଯ୍ୟ କରେ ଗଣମାଧ୍ୟମ ବିନା କିଛି ହୋଇପାରେନି ସେଥିପାଇଁ ଗଣମାଧ୍ୟମ ପାଖରେ ଗୋଟିଏ ଅହଙ୍କାରର ଭାବ तयारी हेई छी दीर्घ दिन धरकी जोटा संपादक भाबीबो सेइटा खबर जोटा रिपोर्टर भाबीबो सेइटा खबर आ गया तपस बाबू जाजपुर रो अछंती हेलो आ गया तपस बाबू कोन्थ आ गया हमरो या

କାହିଁକି ଯାଇପାରିଲାନି ନିଶ୍ଚିତ ଭାବରେ ମୁଁ ତାକୁ ଆଲୋଚନା କରିବି ଆମ ଫୋରମ୍ରେ ଆସିକି ଆପଣଙ୍କର ଯାହା କଭରେଜ୍ ହେଇଛି କାହିଁକି ଗଲାନି ଏ ପ୍ରଶ୍ନ ଉଠାଇବାର ପୁରା ଅଧିକାର ଅଛି ଗଣମାଧ୍ୟମର ସମ୍ପାଦକ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ପ୍ରସଙ୍ଗକୁ ମୁଁ ବ୍ୟକ୍ତିଗତ ଭାବରେ ଆମର ପ୍ରତିନିଧିଠୁ ଆଉ ଯେଉଁ କଭରେଜ ହେଇଥିଲା ସେ ବିଷୟକୁ ବ୍ୟକ୍ତିଗତ ଭାବରେ ଦେଖିକି ତାକୁ କ'ଣ କରାଯାଇପାରିବ ତା'ର କ'ଣ ରାସ୍ତା ବାହାରିପାରିବ ତାକୁ ଆମେ କ'ଣ ଦେଖାଇ ପାରିବା ନିଶ୍ଚିତ ଭାବରେ ତା ଉପରେ ଆମେ ଚିନ୍ତା କରିବୁ ଦର୍ଶକ ବନ୍ଧୁ ସରିବା ସାରିବା ପୂର୍ବରୁ ଗୋଟିଏ କଥା ପୂର୍ବରୁ ଯେମିତି କହୁଥିଲି ମୋର ଉପସ୍ଥିତି ଆପଣଙ୍କ ସାମ୍ନାରେ ପ୍ରତୀକାତ୍ମକ ଅର୍ଗସର ଦାୟିତ୍ୱ ହେଉଛି ସାଧାରଣ ଲୋକର ସମସ୍ୟାକୁ ଉଠେଇବା ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ସମସ୍ୟା ଯାହା କେହି ଦେଖାଇବ ନାହିଁ

ଦର୍ଶକ ବନ୍ଧୁ ମୁଁ ବାରମ୍ବାର କହିଛି ଯେଉଁ ମୋବାଇଲ ଫୋନ୍ ଆପଣଙ୍କ ହାତରେ ଅଛି ଇଏ ଧନୀ ଗରିବର ବ୍ୟବଧାନକୁ ଶେଷ କରିଦେଇଛି କିଛି ଜରୁରୀ ନାହିଁ ଆପଣଙ୍କର ସମସ୍ୟାକୁ ଯଦି କିଏ ଉଠେଇଲା ନାହିଁ ଆମେ ଉଠାଇବା ପାଇଁ ପ୍ରସ୍ତୁତ ଥରେ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ଆପଣଙ୍କ ସ୍ୱରକୁ ଆମେ ଉଠାଉଛୁ ତାକୁ ଟିକିଏ ବଳ ଦିଅନ୍ତୁ ତାକୁ ଟିକିଏ ଲାଇକ୍ ସେୟାର କରନ୍ତୁ ଆପଣ ଆମ ପ୍ରତିନିଧିମାନେ ଅର୍ଗସ୍ର ବିଭିନ୍ନ ହ୍ୱାଟସ୍ଆପ୍ ଗ୍ରୁପ ତିଆରି କରୁଛନ୍ତି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ ହୁଅନ୍ତୁ ସେ ହ୍ୱାଟ୍ସଆପ୍ ଗ୍ରୁପରେ ଯେତେବେଳେ ଆପଣ ଆପଣଙ୍କ ସମସ୍ୟା ଲେଖିଦେବେ ଆଉ ଫୋନ୍ ଲାଇନ୍ରେ ମୋତେ ଅପେକ୍ଷା କରିପାରିବ କରିବାକୁ ପଡ଼ିବ ନାହିଁ ସିଧା ସିଧା ଆମ ପାଖକୁ ପ୍ରସଙ୍ଗ ଆସିଯିବ ଆମର ପ୍ରତିନିଧିମାନେ ଆପଣଙ୍କୁ ଯୋଗାଯୋଗ କରିବେ ମୋର ଅନୁରୋଧ ଆପଣମାନେ ମଧ୍ୟ ଆମ ପ୍ରତିନିଧି ସହିତ ସଂଯୋଗ ସ୍ଥାପନ କରନ୍ତୁ ଆମର ଯେଉଁ ହ୍ଵାଟ୍ସଆପ୍ ନମ୍ବର ଅଛି ଆପଣଙ୍କର ସମସ୍ୟାକୁ ଜାଣିବା ପାଇଁ ସେଥିରେ ଆପଣ ଯୋଡ଼ି ହୁଅନ୍ତୁ ଆମର ନୂଆ ଆପ୍ ଆସିବ ଏଥିରେ ସିଟିଜେନ୍ ଜର୍ଣ୍ଣାଲିଜିମ୍ର ଗୋଟେ ନୂଆ ଉପାୟ ନେଇ ଆମେ ଆସିବୁ ଆପଣମାନେ ମଧ୍ୟ ସେଥିରେ ଯୋଡ଼ି ହେବେ ଦର୍ଶକ ବନ୍ଧୁ ଆମେ ଆପଣମାନଙ୍କ ପାଇଁ ଅଛୁ ଆମର ସାର୍ଥକତା ଏତିକିବେଳେ ହେବ ଛୋଟିଆ ଉଦ୍ୟମରେ ଯଦି ଗୋଟିଏ ଛୋଟିଆ ଗରିବ ପରିବାରର ଗୋଟିଏ ସମସ୍ୟାକୁ ଟିକିଏ ଲାଘବ କରିଦେଇ ପାରିବୁ ନିଶ୍ଚିତ ଭାବରେ ଆମେ ଦୀର୍ଘଦିନ ଆପଣଙ୍କ ପାଇଁ ସମ୍ବାଦ ସଂଗ୍ରହ କରିବା ଓ ଦେଖାଇବାର ଯେଉଁ ଆମର ପ୍ରବୃତ୍ତି ଆମର ନିଶା ତାକୁ ମଧ୍ୟ ଶାନ୍ତି ମିଳିବ ଦର୍ଶକ ବନ୍ଧୁ ଆପଣଙ୍କୁ ନମସ୍କାର ପୁଣି ଆସନ୍ତା ସପ୍ତାହରେ ଆଉ ଥରେ ଦେଖାହେବା କିନ୍ତୁ ମୋର ଉପସ୍ଥିତି ନିଶ୍ଚିତ ଭାବରେ ପ୍ରତୀକାତ୍ମକ ରହିବ ଅର୍ଗସ ସହିତ ଆପଣ ଯୋଡ଼ି ହୁଅନ୍ତୁ ଅର୍ଗଜ୍କୁ ଆପଣଙ୍କ ମୋବାଇଲରେ ଥରେ ଲାଇକ୍ ସେୟାର୍ କରନ୍ତୁ ଏ ଅପେକ୍ଷା ସହ ମୁଁ ଆଜି ରହୁଛି ପୁଣି ଥରେ ଆପଣଙ୍କୁ ନମସ୍କାର